ଯେତିକି ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେତିକି ଚଳଚଞ୍ଚଳ ହୋଇପଡ଼ୁଛି ଶ୍ରୀନହର ସମ୍ମୁଖ ରଥଖଳା। ମୁଗୁର ନିହଣର ଠକ୍ ଠକ୍ ଶବ୍ଦରେ ରଥଖଳା ଗୁଞ୍ଜରିତ ହେଉଥିବା ବେଳେ ଅତ୍ୟନ୍ତ ନିଷ୍ଠା ଓ ସମର୍ପଣ ମନୋଭାବ ନେଇ ରଥ ନିର୍ମାଣକାରୀ ସେବାୟତମାନେ ତିନି ରଥ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଆଜି ରଥ ନିର୍ମାଣର ନବମ ଦିନରେ ପ୍ରାୟ 150ରୁ ଉର୍ଦ୍ଧ୍ୱ କାରିଗର ସକାଳୁ ଖଳାରେ ପହଞ୍ଚି ରଥ କାର୍ଯ୍ୟରେ ଲାଗିପଡ଼ିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ 42 କୋଟି ଚକ ପାଇଁ ତୁମ୍ବର କାର୍ଯ୍ୟ ଶେଷ ହେବା ସହ ସମସ୍ତ ତୁମ୍ବରେ ମଧ୍ୟ 16 ଯୋଡ଼ା ଲେଖାଏଁ ଅର୍ଥାତ 32ଟି ବିନ୍ଧ କାମ ଶେଷ ହୋଇଛି। ତେବେ ବର୍ତ୍ତମାନ ରଥଖଳାରେ ତୁମ୍ବଗୁଡ଼ିକରେ ଅରକଣ୍ଟା ବସିବା ପାଇଁ ଅଗରବିନ୍ଧ କରାଯିବା ସହ ଅର ସଂଯୋଗ ପାଇଁ ହୋଇଥିବା ବିନ୍ଧଗୁଡ଼ିକର ସଂଶୋଧନ କାର୍ଯ୍ୟ ଜାରି ରହିଛି। ସେପଟେ ତୁମ୍ଭରେ ଅଖ ସଂଯୋଗ କାମ ପାଇଁ ଜାରି ରହିଥିବା ବେଳେ ଆଗକୁ ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ କାମ କରାଯାଇ ଭଉଁରୀ ତିଥିରେ ପ୍ରତ୍ୟେକ ରଥ ପାଇଁ 2ଟି ଚକ ସହ ଅଖ ସଂଯୋଗ କରାଯିବ ବୋଲି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା କହିଛନ୍ତି। ଅନ୍ୟପଟେ ରଥକଳା ଆସି ରଥ ନିର୍ମାଣକାରୀ ସେବକଙ୍କ ସହ ଆଲୋଚନା କରିବା ସହ କାମର ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ରଥ ଯେଉଁଟାକି ଭଉଁରୀ ଯାତ୍ରା ପୂର୍ବରୁ ସେ ଜାଗା ସମତୁଳ ହେବା ଚିହ୍ନ ବି ଦିଆହେଇଯାଇଛି, ନହେଲେ ଅସୁବିଧା ବି ହେଇପାରେ। ଦରକାର ପଡ଼ିଲେ ବି ରଥ ଗୋଟେ ବଟ ବଙ୍କେଇକି ନାହିଁ ତ ମହାରଣା ସେବକମାନେ କହିବେ, ଯେହେତୁକି ସେ ଜାଗା ଆମର ସମତୁଳ ରହିଥିଲା, ଏଇ ଯେଉଁ କାମ ହୋଇଛି ସେ କାମରେ ବର୍ତ୍ତମାନ ଟିକେ ଯେଉଁଟାକି ତେଢ଼ାମେଢ଼ା ଅଛି, ଯେଉଁଟାକି ସେଇଟା ସମସ୍ୟାର ସମାଧାନ ହୋଇଯିବ। ଟିକେ ସମସ୍ତଙ୍କର ସାଙ୍ଗରେ ଫିଡ଼ବ୍ୟାକ୍ ନେଲୁ ଅର୍ ପଚାରିଲୁ କ'ଣ କେମିତି ପ୍ରୋଗ୍ରେସ୍ ଅଛି। ତ ଆଜିର ଡେଟ୍ରେ ଆରାଉଣ୍ଡ 150 ଲୋକମାନେ ରଥ ଖୋଲା କାମରେ ଲାଗିଛନ୍ତି ଅର୍ ବିଫୋର୍ ଟାଇମ୍ ଆମର ସବୁ କାମ ଚାଲୁ ରହୁଛି ମହାପ୍ରଭୁଙ୍କର କୃପାରେ ଅର୍ ସବୁ ସମସ୍ତଙ୍କର ସହଯୋଗରେ ଅର୍ ସମସ୍ତଙ୍କର ପାଇଁ ଯାହା ବି ଆମକୁ ଷ୍ଟେପ୍ସ ନେବା କଥା ତାଙ୍କର ବେସିକ୍ ମିନିମମ୍ ଫାସିଲିଟିଜ୍ ପାଇଁ ସବୁ ନିଆହେଇଛି। ସେପଟେ ପରିକ୍ରମା କାର୍ଯ୍ୟର ଧୀମାଗତି ରଥଯାତ୍ରା ଉପରେ ବଡ଼ ଧରଣର ପ୍ରଭାବ ପକାଇପାରେ ବୋଲି କହିଛନ୍ତି ପୂର୍ବତନ ପରିଚାଳନା କମିଟିର ସଦସ୍ୟ ତଥା ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ଯୁଦ୍ଧକାଳୀନ ଭିତରେ ଆସନ୍ତା 12 ତାରିଖ ଭଉଁରୀ ଯାତ୍ରାରେ ଅନୁଷ୍ଠିତ ହେବାକୁ ଥିବା ଚକ ଅଖ ଡେରା ପୂର୍ବରୁ ସମ୍ପୂର୍ଣ୍ଣ ରାସ୍ତାକୁ ସମତୁଲନ କଲେ ଆଗକୁ ଏହା ଅସୁବିଧା ସୃଷ୍ଟି କରିବ ବୋଲି ଉଭୟ ଭୋଇ ସର୍ଦ୍ଦାର ଓ ଶ୍ରୀମନ୍ଦିର ସେବାୟତ କହିଛନ୍ତି। ରଥ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଚାଲୁଥିବାରୁ ଖୁବ୍ ଶୀଘ୍ର ଭଉଁରୀ ପୂର୍ବରୁ ରାସ୍ତାକୁ ସମତୁଲ କରାନଗଲେ ରଥ ଗଢ଼ିବାରେ ଅସୁବିଧା ହେବ ଓ ଏଥିପାଇଁ ସରକାର ଓ ପ୍ରଶାସନ ଉଭୟ ଦାୟୀ ରହିବେ ବୋଲି ଶ୍ରୀ ଦାସ ମହାପାତ୍ର ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଭୋଇ ସର୍ଦ୍ଦାର ରବି ଭୋଇ ମଧ୍ୟ ସମାନ କଥା କହିଥିବା ବେଳେ ଜିଲ୍ଲାପାଳ ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପରିକ୍ରମା ପ୍ରକଳ୍ପ ନିର୍ମାଣ କରୁଥିବା ଟାଟା ଗ୍ରୁପ୍ର ଅଧିକାରୀମାନେ ଅଧାଗଡ଼ା ରାସ୍ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିର୍ମାଣ ଯେଉଁ ସଂସ୍ଥା କରୁଛି ସିଏ ତାର କର୍ଣ୍ଣପାତ କରୁନାହିଁ, ଯେଉଁଟାକି ଆଗାମୀ ଦିନରେ ବହୁତ ବଡ଼ ବିପଦକୁ ଡାକି ଆଣିବ। ଆମେ ବାରମ୍ବାର କହୁଛୁ ତାକୁ ରଥଯାତ୍ରା ଅକ୍ଷିତୃତୀୟା ପୂର୍ବରୁ ଲେବୁଲିଂ କରାଯାଉ, ବର୍ତ୍ତମାନ ପର୍ଯ୍ୟନ୍ତ ହଁ କହୁଛନ୍ତି ଶୁଣୁନାହାନ୍ତି। ଯଦି ଏହା ନ ଶୁଣନ୍ତି ଭଉଁରୀ ପରେ ଆଉ ଲେବୁଲିଂ କରିପାରିବେ ନାହିଁ, ଯାହାଦ୍ୱାରା କି ରଥ ନିଶ୍ଚିତ ଭାବରେ ପୋଲିଓ ପରି ବଙ୍କା ହେବ ଏବଂ ଚାଲିବାରେ ବିଭ୍ରାଟ ହେବ। ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ କାର୍ଯ୍ୟ ହେବା କଥା ସେଇଭଳି ଭାବରେ କାର୍ଯ୍ୟ ଚାଲିଛି, କିନ୍ତୁ କାମର ପ୍ରୋଗ୍ରେସ୍ ଅଛି। ରଥର ସବୁ ତୁମ୍ଭ ବର୍ତ୍ତମାନ ସୁଦ୍ଧା ଗୋଲ୍ ହୋଇ ତା'ର ବିନ୍ଧ ସରି ଅଗର ବିନ୍ଧ ଚାଲିଛି, ବିନ୍ଧଗୁଡ଼ିକ ସଂଶୋଧନ ହେଉଛି। ତା'ପରେ ମଝିରେ ଯେଉଁ ଅଖ ପଶିବା ପାଇଁ ଯେଉଁ ହୋଲ୍ଟି ହୁଏ ସେ ହୋଲ୍ଟି ଲୋକମାନେ ଲିଆଣରେ ଆମର କାରିଗରମାନେ କରୁଛନ୍ତି। ରଥଖଳାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଆଗକୁ ଭଉଁରୀ ଯାତ୍ରା ଦିନ ତିନି ରଥର 2ଟି ଚକ ସହ ଗୋଟିଏ ଲେଖାଏଁ ଅଖ ଡେରା ହେବ ଓ ଶୀତଳ ଷଷ୍ଠୀ ପରଦିନ ସମସ୍ତ 42 କୋଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇ ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହକା ଉଠିବାର ବିଧିବିଧାନ ରହିଛି। ତେବେ ରଥ ଗଢ଼ିବା ସମୟରେ କିଭଳି ବାଧା ନ ଉପୁଜିବ ସେଥିପାଇଁ ରାସ୍ତା କାମ ଯଥାଶୀଘ୍ର ଶେଷ କରିବା ପାଇଁ ସବୁରି ମହଲରେ ଦାବି ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନ ଚିତ୍ତରଞ୍ଜନଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।